ସନ୍ଧ୍ୟା କାଳେ ଚାରି କାର୍ଯ୍ୟ କରିବ ବର୍ଜନ, ବିଦ୍ୟାର ଅଭ୍ୟାସ ନିଦ୍ରା ଆହାର ମୈଥୁନ, କଲେ ବିଦ୍ୟାର ମୂର୍ଖତା କାର୍ଯ୍ୟ ରୋଗ ଜାତ, ନିଦ୍ରାରେ ବିମୁଖ ଲକ୍ଷ୍ମୀ ମୈଥୁନେ ନିହିତ, ସମବୁଦ୍ଧି ପରାକ୍ରମୀ ଅପକାରୀ ଠାରେ, ସହସା ଶତ୍ରୁତା ବୁଦ୍ଧି କେବେ ନ ଆଚରେ, ବ୍ରାହ୍ମଣ କ୍ଷତ୍ରିୟ ଆଉ କ୍ରୂର ସର୍ବ ଦେଖି, ହେୟ କରି ଯିବ ନାହିଁ କଦାପି ଉପେକ୍ଷୀ, ଜ୍ଞାତି ଜନ ଠାରେ ସଦା ଦେବତା ପରାୟ, ବୁଦ୍ଧି ଧରି ଯେ ଚଳନ୍ତି ସେହି ନରରାୟ, ଲୋଭୀ ଲୋକଙ୍କୁ କଦାପି ନ ରଖିବ ପାଶେ, ରଖିଲେ ତା ଲାଗି ଦିନେ ଜୀବ କାଳ ପାଶେ, ଦିବସେ ଆଳସ୍ୟ ବସେ କେବେ ନ ସହିବ, ପର ଅନିଷ୍ଟ ବିଚାରି ମିଛ ନ କହିବ, ପରବାସୀ ପର ନିନ୍ଦା ଆପଣା ସୁଜସ, କେଉଁଠାରେ କେବେ ହେଲେ ନ କର ପ୍ରକାଶ, ପ୍ରାଣ ଯିବା ଭଳି ଆସି ବିପଦ ପଡ଼ିଲେ, ଯେକୌଣସି ପନ୍ଥା ଧରି ବଞ୍ଚିଯିବ ଭଲେ, ଦେହ ଥିଲେ ସୁଖ ଦୁଃଖ ଫଳଟି ଫଳିବ, ତେଣୁ ସମ୍ପଦ ବିପଦେ ତିଳେ ନ ଡରିବ, ନ ରହିବ ରାତ୍ର କାଳେ ଦେଉଳ ଶ୍ମଶାନେ, ଶିଶୁଶିଳା ବଦ୍ଧ ଭୂମି ବନ ଉପବନେ, ତେଜିବ ସ୍ୱଜନ ସଙ୍ଗେ ବିରୁଦ୍ଧାଚରଣ, ନିକୃଷ୍ଟ ଲୋକର ନ କରିବ ଉପାସନ, ଦେଖାଇବ ନାହିଁ ତାକୁ ଅକାରଣ ଭୟ, କରିବ ନାହିଁ କପଟି ସହିତ ପ୍ରଣୟ, ଆନ ଜନ ଦୋଷ ବା ଗୋପନ ରହସ୍ୟ, ସବୁ କ୍ଷେତ୍ରେ ନ କରିବ ଲୋକରେ ପ୍ରକାଶ।